ସମସ୍ତଙ୍କୁ ନମସ୍କାର। ଆଜି ଆମେ କଥା ହେମା ଆମର ସଂସ୍କୃତିର ଗୋଟେ ସୁନ୍ଦର ପରମ୍ପରା ସିନ୍ଦୁର ବିଷୟରେ। ସିନ୍ଦୁର ହଉଛେ ଶୁଭ ଆଉ ଦୀର୍ଘ ଦାମ୍ପତ୍ୟ ଜୀବନର ପ୍ରତୀକ। ସିନ୍ଦୁରର ଲାଲ ରଙ୍ଗ ଶକ୍ତି, ପ୍ରେମ ଆଉ ସମ୍ପର୍କର ପ୍ରତୀକ। ପୌରାଣିକ ମତରେ ମାତା ପାର୍ବତୀ, ମାତା ସୀତା ସିନ୍ଦୁର ପରିଧାନ କରୁଥିଲେ। ବର୍ତ୍ତମାନୀ ପ୍ରଥା ତାର ଅନୁସରଣ। କପାଲେ ସିନ୍ଦୁର ମାଙ୍ଗ ଭରଲେ ମନ ଶାନ୍ତି ରહીସି, ଆଜ୍ଞା ଚକ୍ର ସକ୍ରିୟ ହେସି ଆଉ ଆତ୍ମବିଶ୍ୱାସ ବଢସି। ସେଥିର ଲାଗି ଆମର ଦେଶରେ ସିନ୍ଦୁରର ମହତ୍व ବହୁତ ବେଶୀ। ବର୍ତ୍ତମାନ ଏବେ ଜାନମା ଇ ସିନ୍ଦୁର ବନାସନ କେନ୍ତା করে। ଆଗରୁ ଗନ୍ଧ ପାରଦ କେ ମିଶାଇ କରି ଇ ସିନ୍ଦୁର ବନଉଥିଲେ। ଆଜିକାଲି ହଳଦୀ, ଚନ୍ଦନ, କେଶର, ଚୁନା ଆଉ ଗେରୁ ମାଟି କେ ମିଶାଇ କରି ଇ ସିନ୍ଦୁର ପ୍ରସ୍ତୁତ করা যাইছি। ଆମର ଦେଶରେ ସିନ୍ଦୁରର ମହତ୍व ବହୁତ ବେଶୀ। ଯଦି କେବେ ହାମଲା ହେସି ଦେଶର ପ୍ରାଣର ବିନ୍ଦୁର ନେ। ଯଦି କେବେ ହାମଲା ହେସି ଦେଶର ପ୍ରାଣର ବିନ୍ଦୁର ନେ ବୀର ଯବାନ ଆମର ବଦଲା ନେସନ ଅପରେସନ ସିନ୍ଦୁର ନେ, ଅପରେସନ ସିନ୍ଦୁର ନେ। ସୁହାଗନ୍ତ ସୁନ୍ଦରୀ ଦିସନ, ସୁହାଗନ୍ତ ସୁନ୍ଦରୀ ଦିସନ ସିନ୍ଦୁର ଥିଲେ କପାଲେ ଯେନ୍ତା ସୂରଜ ଦେବତା ଉଦୟ ହେସନ ପୂରବ ଦିଗା ସକାଲେ। मेरिड अनमेरिड जानी नहीं होउछ। मेरिड अनमेरिड जानी नहीं होउछे सिंदूर नहीं थिले कपाले। बाहा है करी संसार कलो कायटा हेबा लुकाले, कायटा हेबा लुकाले। थैंक यू।